ଆଜିର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସବୁ ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖି ଦିନରେ ବହୁତ ଲୋକ ଘର ପ୍ରତିଷ୍ଠା ବି କରିଥାନ୍ତି। ବହୁତ କିଛି ଶୁଭ କାର୍ଯ୍ୟ ଆଜିର ଏଇ ବଢ଼ିଆ ଦିନରେ କରାଯାଏ। ମୁଁ ଆଜି ସକାଳୁ ସକାଳୁ ଉଠିକି କିଛି ଫୁଲ ନେଇ ଲେଖି ସାରିଲା ପରେ ମୁଁ ମୋର ଫ୍ରିଜକୁ ଟିକେ କ୍ଲିନ୍ କରିଦେଇଥିଲି। ଦେନ୍ ଜିଓ ମାର୍ଟରୁ କିଛି ସାମାନ ଅର୍ଡ଼ର କରିଥିଲି, ସେଇଟା ବି ଆସି ପହଞ୍ଚି ଯାଇଥିଲା। ତାପରେ ମୁଁ ଗାଧେଇକିରି ଟିକେ ଚାହା ପିଇ ଦେଇଥିଲି। ଦେନ୍ ମୁଁ ମୋର ଠାକୁରଙ୍କ ପୂଜା ପାଇଁକି ଷ୍ଟାର୍ଟ କରିଦେଇଥିଲି। ରେଡ଼ି ହେଇକିରି ପଳେଇଥିଲି ଠାକୁର। ଆଜି ଠାକୁର ପୂଜା କିଛି ଖାସ୍ ଲାଗୁଥିଲା, କାରଣ ଏଇ ପୂଜା ପର୍ବ ଦିନରେ ଠାକୁରଟା ପୂଜା କଲେ ବହୁତ ହି ମନରେ ଶାନ୍ତି ଲାଗେ, କାରଣ ଠାକୁରଙ୍କ। ତାପରେ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସିଥିଲି, କାରଣ ସମସ୍ତେ ଶୋଇଥିଲେ। ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ। ରୋଷେଇରେ ଯେହେତୁ ଆଜି ଅରୁଆରେ ରୋଷେଇ ହେବାର ଥିଲା, ଆଜି ସକାଳୁ କିଛି ପ୍ଲାନ୍ ଥିଲା, ବଟ୍ ସେଇଟା କ୍ୟାନସେଲ୍ ହେଇଗଲା। ଫାଇନାଲି ସବୁ ସରିଲା। ଏବେ ଖାଲି ଏଇଟା ହେଉଛି ବାଇଗଣୀଟା। ହଜବେଣ୍ଡ କହିଲେ ବାଇଗଣ ଟିକେ ଛାଣି ଦିଅ, ସେଥିପାଇଁ ବାଇଗଣୀ ତାଙ୍କର ଛାଣି ଦେଉଛି ଟିକେ ବୋଲି ତାଙ୍କର ବାଇଗଣୀ ଛାଣି ଦେଉଛି। ଆଉ ଆଜି ମନ୍ଦିରରୁ ଆଣିବା ଖାଇବା, ମନ୍ଦିରରୁ ଆସିବା ପାଇଁ ପ୍ରୋଗ୍ରାମ୍ ଥିଲା, ବଟ୍ ସେ ଯେଉଁ ବର୍ଷା ହେଉଛି ପୁରା ଲଗାତାର, ଆଉ ହଜବେଣ୍ଡ କହିଲେ, ନାଇଁ, ଆଉ ଯାଇ ହେବନି, ତୁମେ ଘରେ ବନେଇ ଦିଅ। ଆଉ ଏବେ ମୁଁ ସବୁ ରୋଷେଇବାସ ସାରିଦେଲି। ବାଇଗଣୀଟା ଛାଣୁଛି, ପାମ୍ପଡ଼ ଆଉ ବାଇଗଣୀ। ପାମ୍ପଡ଼ ସବୁ ଛଣା ସରିଲାଣି, ଆଉ ଏବେ ବାଇଗଣୀ ଛଣା ହେଉଛି। ବାଇଗଣୀ ଛଣା ସରିଲେ ମୋ କାମ ସରିବ। ଦେନ୍ ତାପରେ ଯିବି ପୁଅ କାମ କରିବା ପାଇଁ। ପୁଅକୁ ଗାଧା ଫାଧା କରିକିରି ତାଙ୍କୁ ଟିକେ, କେହି ବି ଭଲସେ ଖାଇନାହାନ୍ତି। ବିସ୍କିଟ୍ ଫିସ୍କିଟ୍ କ'ଣ ଖାଇଛନ୍ତି ଟିକେ, ସିମେଇ ଥିଲା, ପୁଅ ଖାଇ ଦେଇଛି, ଆଉ କିଛି ନା ଖାଇନାହାନ୍ତି ଦୁଇ ଜଣ ଯାକ। ଆଉ ତାଙ୍କୁ ଟିକେ ଗାଧା ଫାଧା କରିକି ତାଙ୍କୁ ଟିକେ ଖୁଆଇଦେବି। ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ରୋଷେଇ କରିଛି। ଏଇଠି ଡାଲମା କରିଛି, ଆଉ ଏଠି ଖଟା, ଏଠି ପାମ୍ପଡ଼, ଏଇଠି ଅଛି ଭାତ, ଦେନ୍ ଏଇଠି ଅଛି କ୍ଷୀରି, ଏଇଠି ଅଛି କ୍ଷୀରି, ଏଇଠି କ୍ଷୀରି। ଆଜି କିଛି ସ୍ପେଶାଲ୍ ବନେଇବି, ଯେହେତୁ ଆଜି ସବୁ ଛୁଟି ଅଛି, ପିଲାଙ୍କର ସ୍କୁଲ ଛୁଟି ଆଉ ହଜବେଣ୍ଡଙ୍କର ଅଫିସ୍ ଛୁଟି। ହଜବେଣ୍ଡ ଟିକେ ପିଲାଙ୍କୁ ଦେଖି ଦେଉଛନ୍ତି ଆଜି, କାରଣ ପିଲା ରହିଲେ ମୁଁ ବେଶୀ କିଛି କରିପାରିବିନି। ସେ ଟିକେ ପିଲାଙ୍କୁ ହ୍ୟାଣ୍ଡେଲ୍ କରି ବନେଇ ଦେଇଛି। ତାପରେ ଅକେଜନ୍ ଦିନମାନଙ୍କରେ ଟିକେ ଅଧିକ ରୋଷେଇ କଲେ ଟିକେ ଭଲ ଲାଗେ। ଆଉ ଏମିତି ସବୁ କଥା। ଗାଧା ପଧା କରିଦେଇଥିଲି। ସିଏ ଏବେ ଦୁଇ ଜଣ ଯାକ ଖାଇ ପିଇ ସାରିକି ଖେଳୁଛନ୍ତି। ଫ୍ୟାନରେ ବାଜିବ? ଆଚ୍ଛା, ଏଇଠି ବଲ୍ ପକେଇ ପକେଇ ଖେଳୁଛନ୍ତି, ଫ୍ୟାନରେ ବାଜିବ। ବାବା, କ'ଣ ଖାଇଲ? କ୍ଷୀରି ଖାଇଲ? କ'ଣ ଖାଇଲ? ଭାତ ଆଉ କ'ଣ? ହଁ ହୁଁ ଆଉ ଟିକେ ତମେ କ'ଣ ପଢିଛ କହିଥିଲ? ୱାନ୍ ଟୁ କହିଥିଲ ଟିକେ। One, two, three, four, five, six, seven. Very good. Fan. Fan ଦେବା କରିନୁ। ଆଉ ଚାଲନ୍ତୁ, ଦେଖଉଛି ଆଜି କ'ଣ ଖାଇବା। ଭାତ, କ୍ଷୀରି, ପାମ୍ପଡ଼, ଡାଲମା, ବାଇଗଣୀ, ଖଟା, ଲେମ୍ବୁ। ଆମେ ଏବେ ମୁଁ ଏବେ ସବୁ ଲୁଗାପଟା ସବୁ ଚେଞ୍ଜ କରିଦେଲି। ବହୁତ ହି ଗରମ ହେଉଛି। ଆଉ ଖିଆପିଆ ସବୁ ସରିଲାଣି। ଏଠି ପୁଅ ସହିତ ଟିକେ ଖେଳୁଛି, ଆଉ ସେମାନେ ବି ଟିକେ ଖେଳୁଛନ୍ତି। ଏବେ ତ ଟାଇମ୍ ହେଇନି, 12ଟା ବାଜିଛି। ଆଉ ସେମାନେ ଟିକେ ଖେଳାଖେଳି କରିବେ, ଦେନ୍ ଶୋଇବେ। ତାପରେ ଉଠି ସାରିଲା ପରେ ଆପଣଙ୍କୁ ଦେଖାଉଛି। ପୁଅ, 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 ଯୋଉ ଟିକେ କହିଦେଲୁ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। Friends. ଟିକେ ହ୍ୟାଣ୍ଡ ଦେଖିଲେ, ଇଏ ମୋର ଟୁଇନ୍ସ ପୁଅ, ଟୁଇନ୍ସ ଦୁଇ ଜଣ ଟୁଇନ୍ସ ବଚ୍ଚା। ଧନ୍ୟ ଗେଲୁ। ବଡ଼ ପୁଅ, ଇଏ ହେଉଛି ସାନ ପୁଅ, ବିଶାଲ, ବିହାନ ଦୁଇ ଜଣଙ୍କ ନାଁ। ଏମାନେ ଦୁଇ ଜଣ ଯାକ ବହୁତ ଦୁଷ୍ଟାମି କରୁଛନ୍ତି ଘରେ। ଆଉ ଆଜି ତ ସ୍କୁଲ ନାହିଁ, ବହୁତ ସାରା ଦୁଷ୍ଟାମି ଚାଲିଛି ତାଙ୍କର ଆଜି। ଆଉ ଯେହେତୁ ଆଜି ଛୁଟି ଦିନ, ଆଜି ଆମ ଦୁଇ ଜଣ ତ ଘରେ ଅଛୁ। ଏମିତି ତାଙ୍କର ଦିନ ଯାକ ମସ୍ତି ଚାଲିଥାଏ, ତାଙ୍କର ଚାଲିଥାଏ ଦିନ ଯାକ ପୁରା ମସ୍ତି। ଆମେ ଟିକେ ଶୋଇପଡ଼ିଥିଲୁ ସମସ୍ତେ। 3ଟା 40 ହେଲାଣି, ଆମେ ବି ଉଠିଲି। ପାମ୍ପଡ଼ ଛାଣିକି ରଖିଥିଲି, ଖାଉଛି। ଏଠି ପୁଅ ବି ଶୋଇପଡ଼ିଥିଲା, ସମସ୍ତେ ଶୋଇପଡ଼ିଥିଲୁ ଆମେ। ଏବେ ଉଠିକି ଟିକେ ପାମ୍ପଡ଼। ଗୋଟେ ରଥ ହେଇଛି, ରଥ ଯାଇ ଦେଖିବାକୁ ଯିବୁ। ଆମ ଘର ପାଖରେ ଗୋଟେ ରଥଯାତ୍ରା ହେଉଥିଲା, ସେଇଠି ଯାଇଥିଲୁ ଆମ ଦେଖିବାକୁ ପିଲାମାନଙ୍କୁ ନେଇକିରି। ଆଉ ସେଇଠି ଦେଖିକିରି ଟିକେ ପଳେଇ ଆସିଲୁ। ଯେହେତୁ ଗୁରୁବାର ଥିଲା, ମୁଁ ଭାତ କିଛି ଖାଇନଥାନ୍ତି, ସେଥିପାଇଁ ପୁରୀ ଟିକେ କରିଦେଇଥିଲି। ଆଉ ଡାଲମା ଆଉ କ୍ଷୀରି ଥିଲା ଦିନର, ସେଇଆକୁ ଲଗେଇକିରି ଆମେ ଦୁଇ ଜଣ ଯାକ ଆଜି ରାତିରେ ଡିନର କରିଦେବୁ। ଆଉ ପିଲାମାନଙ୍କର ତ ଭାତ ଖାଇବେ। ଭୋକ ଲାଗୁଛି ପୁରା। ଗରମ ଗରମ ପୁରୀ ଭଲ ଲାଗୁଛି ପାଗକୁ ନା, ସେଥିପାଇଁ ନେଇ ଖାଉଛ ନା? ମୁଁ ଏପଟରେ ପୁରୀ ଛଣା ହେଉଛି, ସିଏ ହେଇକି ବାପ ପୁଅ ନେଇକି ଗୋଟା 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 ଚଲେଇଛନ୍ତି। ଆଗେ ଖାଇବା ଆଉ ନା। ଭଲ ହେଇଛି ପୁରୀ, ନରମ ଲାଗୁଛି। ଭୋକ ଲାଗିଲାଣି। ଯେହେତୁ 10:30 ବେଳେ ଖିଆ ହେଇଥିଲା, ସେଥିପାଇଁ କି ମୁଁ ଏବେ ଜଲ୍ଦି ଟିକେ ଡିନର୍ କରିଦେବି। ଡିନର୍ ଆଜି ଗୁରୁବାର ଯେହେତୁ, ଭାତ ହେରିକା ସବୁ ବଳିଛି, ବଟ୍ କିଛି ଆଉ ଖିଆ ହେବନି, କାରଣ ଗୁରୁବାର ଆଜି ମୁଁ ଭାତ ଖାଏନି, ରୁଟି ବି ଖାଏନି। ସେଥିପାଇଁ କି ଆଜି ପୁରୀ କରିଦେଇଛି। ପୁରୀ ଡାଲମା ଲଗେଇ ଖାଇଦେବା। ଆଉ ଆଉ ରାତି ପାଇଁ କିଛି ନାହିଁ। ଆଉ ଏବେଠୁ ମୁଁ ଜଲ୍ଦି ଖାଇଦେବି। ମୁଁ ଟିକେ ଜଲ୍ଦି ଖାଏ ସବୁବେଳେ, ଜଲ୍ଦି ଖାଇଦେବି। ଏବେ ତ ହେଇଗଲାଣି ଆସିକିରି 6:30 ହେଇଗଲାଣି। ଚାଉଳ ଚୁନା ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ବୋଲ, ଟୁନା ଟୁନି। ଚାଉଳ ଚୁନା ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ। ଖାଲି ରଥଯାତ୍ରା ଦେଖୁଛ ନା କ'ଣ ବସିକିରି ମୋବାଇଲରେ? ରଥଯାତ୍ରା ଦିନ ରଥଯାତ୍ରା ଦେଖିବା ଆଉ କଣ। ରଥଯାତ୍ରା ଭିଡ଼ିଓ ନା? ଟୁନା ଟୁନି। ସାର୍ ଆସି ବସିକିରି ପୁରା ଆଜି ସକାଳରୁ ରଥଯାତ୍ରା ଦେଖୁଛନ୍ତି ପୁରା ପୁରୀର ଲାଇଭ୍ ମୋବାଇଲରେ ବସିକିରି ନା। ଖାଇ ପିଇକିରି ବର୍ଷାରେ ଆଉ କୁଆଡ଼େ ଯିବାର ନାହିଁ ନା ଆଜି? ବର୍ଷାରେ। ଆଜି ଛୁଟି। ବର୍ଷାରେ ଆଉ କୁଆଡ଼େ ଯେ ବୁଲାବୁଲି କିଛି ନଥିଲା ଆଜି, ସେଥିପାଇଁ ବସିକିରି ଖାଇ ପିଇ ଶୋଇ ଉଠି ରଥଯାତ୍ରା ଦେଖିଲ ନା? ତମେ ହାପି ରଥଯାତ୍ରା କହିଦିଅ। ହାପି ରଥଯାତ୍ରା। ବହି କ'ଣ ପାଠ ପଢ଼ିଲନି ଦେଖିଲ ବହିରେ? ହଁ, ତାପରେ? ହୁଁ ଯାକ ଶୀଘ୍ର ଶୀଘ୍ର ଆଜି ଲଞ୍ଚ କରିଦେଇଥିଲୁ ଯେ ମୁଁ ଆଗ ଜଲ୍ଦି ଖାଇସାରିଲିଣି। ଏବେ ବସିକିରି ଖାଉଛନ୍ତି। ଆଉ ପୁଅ ଛୁଆମାନେ ଟିକେ ଟିକେ ଖାଇ ଦେଇଥିଲେ ସନ୍ଧ୍ୟାବେଳେ, ଏବେ ଆଉ କିଛି ଖାଇନାହାନ୍ତି। ଖିଆପିଆ ସରିଲା ପରେ ପିଲାମାନଙ୍କ ସହିତ ଟିକେ ହଜବେଣ୍ଡ ଖେଳା ଖେଳି କରୁଥିଲେ। ଆଉ ଏମିତି ଆଜିର ଦିନଟି ବହୁତ ଭଲସେ କଟିଲା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।